ଏକ୍ଜାମ୍ କେମିତି ହେଲା? ଭଲ ହେଇଛି? ହଁ କ'ଣ ମଡରେଟ୍ ନା କେମିତି ପଡ଼ୁଛି କୋଶ୍ଚିନ୍? ଇଜି ପଡ଼ୁଛି ନା ଭାଇ? ଏକ୍ଜାମ୍ କେମିତି ହେଲା ତମର? ଭଲ ହେଇଛି? କେତେ ଆଟେମ୍ପ୍ଟ କରିଛ? 75। ଆଚ୍ଛା କୋଉଥିରେ କମିଗଲା କୋଉଥିରେ? ଲେଟ୍ ପ୍ରୋସେସ୍ କଲି। ଡିଫିକଲ୍ଟ ପଡ଼ୁଥିଲା? ମ୍ୟାଥମେଟିକ୍ସ ପଡ଼ୁଥିଲା? ନା ଠିକ୍ ଅଛି ଠିକ୍ ଥିଲା। ଆଉ ଜିଏସ୍ ବଗେରା ଜିଏସ୍ ବଗେରା ହେଇଛି ଠିକ୍ ଥିଲା? ଓକେ, ଅଲ୍ ଦ ବେଷ୍ଟ ଫର୍ ୟୁ। ବାଏ। କେମିତି ହେଲା ଆପଣଙ୍କର? ଭଲ ହେଇଛି। ଭଲ ହେଇଛି। କେତେ ଆଟେମ୍ପ୍ଟ କରିଛନ୍ତି ଆପଣ? 78 क्वेश्चन 70 କମିଗଲା କୋଉଥିରେ? मैथ्स से कमीगला एक्चुअली कैलकुलेटिव थिला तो एग्जाम ତ ଇଜି କ'ଣ ଥିଲା? इजी माने ओडिया थिला इंग्लिश थिला आ रीजनिंग थिला। ଆଚ୍ଛା ମାନେ ଜିଏସ୍ ର କୋଉ ଟପିକ୍ ଆସୁଛି? କରେଣ୍ଟ ଆଫେୟାର? करंट अफेयर टा लेटेस्ट करंट अफेयर माने এই মানে জানুয়ারি এই ভিতরে মানে 1 ইয়ার ভিতরে? হ্যাঁ 1 ইয়ার নেই 6 মাস ভিতরে বেশি মানে কোশ্চেন আসছে। ଆଉ ଓଡ଼ିଆ କେମିତି ଥିଲା ଆପଣ? ଓଡ଼ିଆ ଇଜି ଥିଲା। ଓଡ଼ିଆ ଇଂଲିଶ ଆଉ ରିଜନିଂ ଟା ଇଜି ଥିଲା। ଲାଗୁଛି କଟଅଫ୍ କେମିତି ଯିବ? କଟଅଫ୍ ଟା ଏଇ 75 ପ୍ଲସ୍। ଓକେ ଠିକ୍ ଅଛି, ଅଲ୍ ଦ ବେଷ୍ଟ ଫର୍ ଫ୍ୟୁଚର। ଥ୍ୟାଙ୍କ ୟୁ। ହେଇଛି ଆପଣଙ୍କର ଏକ୍ଜାମ୍? ଭଲ ହେଇଛି। କ'ଣ ଟପ୍ ପଡ଼ିଥିଲା କ'ଣ ଲାଗିଲା ଆପଣଙ୍କୁ? ମ୍ୟାଥ୍ ଟିକେ ମାନେ ଠିକ୍ ଥିଲା, ସବୁ ଇଜି ଥିଲା କିନ୍ତୁ ଆଜ୍ଞା। ଟିକେ ଲେଟ୍ ହେଉଥିଲା। କେତେ ଆଟେମ୍ପ୍ଟ କରିଛନ୍ତି? 71। ଆଚ୍ଛା ବେଶୀ କମିଗଲା କୋଉଥିରେ? ମ୍ୟାଥ୍ରେ? ରିଜନିଂ ଲାଷ୍ଟଟା ରିଜନିଂ Calculative ଥିଲା? ଆଜ୍ଞା। ଆଉ ଜିଏସ୍ ଗୁଡ଼ା କେମିତି ଥିଲା ମ୍ୟାଡ଼ାମ୍? ହଁ ଟିକେ ମଡେଲ ଥିଲା। ମାନେ କେତେ ଇୟର୍ରୁ ପଡ଼ୁଛି କିଛି ମନେ ଅଛି କୋଶ୍ଚିନ୍ ବଗେରା? ଓକେ ଭାଇ ଏକ୍ଜାମ୍ କେମିତି ହେଇଛି ଆପଣଙ୍କର? ହଁ ଭଲ ହେଇଛି। କେତେ ଆଟେମ୍ପ୍ଟ କରିଛନ୍ତି ଆପଣ? 85। ଆରେ ବାଃ, ମାନେ କୋଉଟା ଟପ୍ ଲାଗିଲା ଆପଣଙ୍କୁ? ଟପ୍ ନାଇଁ ଲେନ୍ଦି ଥିଲା ଟିକେ ରିଜନିଂ ନା ଆଚ୍ଛା ଜିଏସ୍ କେମିତି ପଡ଼ୁଥିଲା? ଜିଏସ୍ ର ଓଡ଼ିଶା ଜିକେରୁ ପଡ଼ିଥିଲା ବହୁତ ସାରା। ହଁ ଆଉ ଇଏ କ'ଣ ପଡ଼ୁଛି ମ୍ୟାଥମେଟିକ୍ସ କୋଉ ଚାପ୍ଟର? ମ୍ୟାଥମେଟିକ୍ସ ପଡ଼ିଛି, ଇଣ୍ଟରେଷ୍ଟର ପଡ଼ିଛି, ତାପରେ ଆଉ ପରସେଣ୍ଟେଜର ପଡ଼ିଥିଲା ବହୁତ ଇଜି ପଡ଼ିଥିଲା। ଆଉ ହିଷ୍ଟ୍ରି ଜୋଗ୍ରାଫି କିଛି ମନେ ଅଛି? ହିଷ୍ଟ୍ରିର ଗୋଟେ ଚୌରା ଇନସିଡେଣ୍ଟ ଚୋରି ଇନସିଡେଣ୍ଟ। ଓକେ ଠିକ୍ ଅଛି। କୋଶ୍ଚିନ୍ କେମିତି ରହୁଛି? ମଡରେଟ୍ ନା କେମିତି? ହଁ ବାକି ଜିକେ ଟିକେ ପଡ଼ିଥିଲା, ଟିକେ ପଡ଼ିଥିଲା କିନ୍ତୁ ଓଡ଼ିଶା ଜିକେ ଟିକେ ଅଧିକ ପଡ଼ିଥିଲା। ଆଉ ଓଡ଼ିଆ ଇଂଲିଶ ନର୍ମାଲ ଠିକ୍ ମାନେ ଇଜି ଟୁ ମଡରେଟ୍ କଲେ ତ ଲାଗୁଛି ହେଇପାରିବ ଏବେ? ହଁ ହେଇପାରିବ ତ ଲାଗୁଛି। ଓକେ ଠିକ୍। ଆଉ ଭିତରେ ଟିକେ ଲାଷ୍ଟ ଟାଇମ୍ ହେଲାନି ଆଉ ଭିତରେ କିଛି ଅସୁବିଧା ନାହିଁ? କମ୍ପ୍ୟୁଟର ବଗେରା ସବୁ ଓକେ? ଠିକ୍ ଅଛି। ଓକେ ଠିକ୍ ଅଛି, ଅଲ୍ ଦ ବେଷ୍ଟ ଫର୍ ୟୁ।